ନମସ୍କାର, ମୁଁ ଅନନ୍ତ ଭାଇ। ଆମ ଚାଷ ଅପଡ଼େଟ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଶୀତଳ ଭଣ୍ଡାର ବିଷୟରେ ଜାଣିବା। ଶୀତଳ ଭଣ୍ଡାରରେ କ'ଣ କ'ଣ ଚାଷୀ ସେ ରଖୁଛି, ତା ସହିତ ସେ କେତେ ରୋଜଗାର କରୁଛି, ସେ ବାବଦରେ ଆମେ ଜାଣିବା। ଦିଦି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ହେମଲତା ମହାନ୍ତ, ଘର ହେଲା ଗଜାପଥର। ଆମର ଗଜାପଥର ଆମର ପିଜିର ନାଁ ହେଲା ମା ଜଗତଜନନୀ। ସେ ଜଗତଜନନୀର ମୁଁ କୃଷି ଉଦ୍ୟୋଗ ଭାବରେ କାମ କରି ଆସୁଅଛି। ଦିଦି, ଏଇ ଯୋଉ ଶୀତଳ ଭଣ୍ଡାରଟା ଆପଣ ନିଜେ କରିଛନ୍ତି ନା କୋଉ ଡିପାର୍ଟମେଣ୍ଟ ଦେଇଛି? ନାଇଁ ସାର୍, ଏଟା ନିଜେ କରିନାହିଁ। ଆମର ଯେହେତୁ ଗଜାପଥରଟା ପିଜି ଗଠନ ହେଇଛି ଏପିସି ପ୍ରୋଜେକ୍ଟରୁ, ତ ଆମକୁ ଶୀତଳ ଭଣ୍ଡାରଟା ମିଳିଛି ଆମର ହର୍ଟିକଲଚର ଥ୍ରୋରୁ। ଆଉ ଦିଦି, ଏଇ ଯୋଉ ଆପଣଙ୍କର ଶୀତଳ ଭଣ୍ଡାରରେ ଆପଣ କୋଉ କୋଉ ପନିପରିବା ସବୁ ରଖୁଛନ୍ତି ଏଥିରେ? ଶୀତଳ ଭଣ୍ଡାରରେ ମୁଁ ରଖିଥିଲି, ପ୍ରଥମ ରଖିଥିଲି ଆଳୁ, ତାପରେ ରଖିଥିଲି ବାଇଗଣ ଆଉ ବିଲାତି ବି ରଖିଥିଲି। ତ ସେଟା ବିକ୍ରି କରିକିନା ସାରିଛି। ବର୍ତ୍ତମାନ ଆଉ ଥରେ ରଖିଛି ଏଇ ଯୋଉ ଆମର ବିଲାତି। ତ ଆମର ଯେତେ ସବୁ ଏପିସି ପ୍ରୋଜେକ୍ଟ ଅଛି, ସେ ତାଙ୍କର ମାଧ୍ୟମରୁ ଆଣିକିନା ଏଠି ରଖିଛି, ଷ୍ଟକ୍ ରଖିଛି। ଆଉ ଏଠୁ ମୁଁ ବେପାରୀକୁ ବି କିଛି ଦିଏ, ଆଉ ମୁଁ ମଧ୍ୟ ନିଜେ ହାଟକୁ ଯାଇକି ବିକ୍ରି କରେ। ଆଉ ଦିଦି, ଆପଣ ଏଇ ଯୋଉ ଶୀତଳ ଭଣ୍ଡାରରେ ମାନେ ଏଇ ଯୋଉ ପନିପରିବା ରଖୁଛନ୍ତି, କେତେ ଆପଣଙ୍କର ଲାଭ ଆସୁଛି? ପନିପରିବା ସାର୍, ଏଠି ଏଇ ମାନେ ଗୋଟେ ମାସରେ 5,000 ଟଙ୍କା ଲାଭ ହୁଏ। କାରଣ ଟମାଟୋଟା ବେଶୀ ଦିନ ଯାଏନି ନା, ଗୋଟେ ମାସ ଭିତରେ ସେଲ୍ ହେଇକିନା ସାରେ। ତ ଆଗରୁ ମୁଁ ଭାବୁଛି ଆଉ ଟିକେ ଆଗକୁ ବେଶୀ ଟିକେ ଲାଭ କରିବି, କିନ୍ତୁ ବର୍ତ୍ତମାନ ଗୋଟେ ମାସକୁ 5,000, 5,000 ଖଣ୍ଡେ ଲାଭ କରୁଛି। ଆଉ ଦିଦି, ଆପଣ ଏଇ ଯୋଉମାନେ ଆମର ଶୀତଳ ଭଣ୍ଡାର କରିବା ପାଇଁ ଚାହୁଁଛନ୍ତି, ସେଇ ଚାଷୀମାନଙ୍କୁ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ଚାଷୀ ମାନେ ଶୀତଳ ଭଣ୍ଡାର, କାରଣ ହଉଛି ଶୀତଳ ଭଣ୍ଡାରଟା ଭଲ, କିନ୍ତୁ ଚାଷ କରିକିନା ଅଧିକା ମାତ୍ରାରେ ଚାଷ କଲେ ଯେତିକି ସେଲ୍ କରିବ, ତାପରେ ଯୋଉଟା ବଳିଗଲା କି ଆଣିକି ରଖିଥିବ, ତା ପଛେ ବି ସେଲ୍ କରିପାରିବ। ହେଲେ ଆଉ ପଇସାଟା ଟିକେ ଅଧିକା ରେଟ୍ରେ ସେଲ୍ ହୁଏ, ଯାହାଫଳରେ ଅଧିକା ପଇସା କରିପାରିବ। ଶୀତଳ ଭଣ୍ଡାରଟା ଭଲ, କାରଣ ମାନେ ପନିପରିବା ଆଣିକି ଷ୍ଟକ୍ ମୁଁ ରଖିବ, ତାପରେ ଟିକେ ରେଟ୍ ହେଇଗଲେ ସାଙ୍ଗେ ସାଙ୍ଗେ ବିକିଦେବ।